କିଡ୍ନି ରୋଗ ଆତଙ୍କ। 3 ବର୍ଷରେ 6 ଜଣଙ୍କ ଜୀବନ ଯିବା ସହ 15ରୁ ଉର୍ଦ୍ଧ ଆକ୍ରାନ୍ତ। ପ୍ରଶାସନର ଖାମଖିଆଲି ନୀତି ଅଭିଯୋଗ। ଏହୁଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମହକା। 2ଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ ଏବେ ଚିନ୍ତା ବଢ଼ାଇଛି କିଡ୍ନି ରୋଗ। ଗତ 3 ବର୍ଷ ଭିତରେ ଗାଁର ଟଙ୍କଧର ତାଣ୍ଡି, ଜୟାନନ୍ଦ ନାୟକ, ନୀଳାଞ୍ଚଳ ନାୟକ, ସୁଦର୍ଶନ ତାଣ୍ଡି, କାଶୀନାଥ ପଟେଲ, ଦିଗାମ୍ବର ମାଝୀ କିଡ୍ନି ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯାଇଛି। ଆଉ ଏବେ ଗାଁର ବିଭିନ୍ନ ସାହିର 15ରୁ ଉର୍ଦ୍ଧ କିଡ୍ନି ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। ସ୍ଥାନୀୟ ମେଡିକାଲରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏପରିକି ରାଜ୍ୟ ବାହାରର ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରୁଛନ୍ତି ରୋଗୀ। ମାତ୍ର ଅନେକ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେବା ସହ ଦିନକୁ ଦିନ ବଢ଼ିବା ଲାଗିଛି କିଡ୍ନି ରୋଗ ଆତଙ୍କ, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ମୋର କାଣା ଗୋଟେ କିଡ଼ନି କ'ଣ ଖରାପ ହେଇଛି ବୋଲିକରି ଡକ୍ଟର ମାନେ କହିଲା। ଅନେକ ଜାଗା ହେନ୍ତା ବୁଲୁନି ବୁଲୁନୁ ଏମ୍ଆଇ ନେ ଯାଇକରି 7 ଦିନ ଆଡ଼ମିସନ ହେଇଥିଲି। ଆଉ ସେନୁ ମେଡ଼ିସିନ ପତ୍ର ଚାଲିଛି, ସେ ହେନ୍ତା ଟିକେ ଖରାପ ଲାଗୁଛି। ଆଗିଲି ସିନାପାଲି ଗଲି, ସିନାପାଲିନୁ ଧର୍ମଗଡ଼, ଧର୍ମଗଡ଼ନୁ ନୂଆପଡ଼ା, ନୂଆପଡ଼ାନୁ ବୁର୍ଲା ଗଲି ବି ଆଜ୍ଞା ମୋତେ ଭଲ ନି ଲାଗ, ଭଲ ନି ଲାଗ୍ବାର୍ ନେ ଗୋ, କେନ୍ତା କର୍ମୁ ଆମେ ଗରିବ ଲୋକ, ଯତ୍ନି ହି କରି ସରକାର ଦେଖନ୍ ଆର୍ କେ ଆଜ୍ଞା। ଏପରି ଦୃଶ୍ୟକୁ ଦେଖନ୍ତୁ, ନଳକୂଅ ଚାରିପଟେ କୁଢ଼କୁଢ଼ ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଏରିଆ। ଗାଁରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଅଳିଆ ପାଣି ରାସ୍ତାରେ ଜମି ରହୁଛି। କେବଳ ସେତିକି ନୁହେଁ, ବସ୍ତା ଯୋଜନାରେ ଗାଁକୁ ପହଞ୍ଚି ପାରୁନି ପାଣି, ସବୁ ପାଇପ୍ ଗୁଡ଼ିକ ଘର ସାମ୍ନାରେ ପଡ଼ ରହିଛି। ସିନାପାଲି ମେଡିକାଲ ଇନ୍ଚାର୍ଜଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଯାଇ ତଦାରଖ କରିବା ସହ ଆକ୍ରାନ୍ତଙ୍କ ମେଡିକାଲ ରିପୋର୍ଟ ଏବଂ ସ୍ୱାସ୍ଥ୍ୟାବସ୍ଥା ଦେଖି ବୁଝିଛନ୍ତି। ସେପଟେ ଗାଁରେ ଏକ ଉଚ୍ଚସ୍ତରୀୟ ଟିମ୍ ଆସି ତଦାରଖ କରିବାକୁ ପୂର୍ବତନ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ଏବଂ ଗାଁ ଲୋକେ ଦାବି କରିଛନ୍ତି। ଅଞ୍ଚଳରେ ଯେନ୍ ସନ୍ଦେହ କରାଯାଉଛେ ପାଣି ଲାଗି, ସେମାନେ କିଡ଼ନି ଫେଲ୍ର ମାନେ ଯେନ୍ ସନ୍ଦେହ କରାଯାଉଛେ, ସେ ପାଣି ଉପରେ ଯେନ୍ ଗାଁକୁ ୱାଟର୍ ସପ୍ଲାଇର ବ୍ୟବସ୍ଥା କରାଯାଇଛେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନେଇ ହେବାର କାମ ଚାଲିଛେ। ତାର ଉପରେ ବି ସେ ନିଶ୍ଚିତ ଭାବରେ ଧ୍ୟାନ ଦେଇକରି ଖୁବ୍ ଶୀଘ୍ର ପାଣିର ବ୍ୟବସ୍ଥା କରିବେ, ଏବଂ ଯାହା ବି ଆବଶ୍ୟକତା ପଡ଼ୁଛେ ସେମାନେ ଏଇ ଗାଁକୁ ଆସିକରି ତଦନ୍ତ କରିକି ଗାଁ ଲୋକଙ୍କୁ ସୁବିଧା ସୁଯୋଗ ଦେବା ସାଙ୍ଗେ କିଡ଼ନି ରୋଗରୁ ଲୋକଙ୍କୁ ରକ୍ଷା କରିବେ। କାରଣ ଏବେ କିଛି ଜଣାପଡ଼ୁନି, କିଡ଼ନିର ତ ବହୁତ ଗୁଡ଼ିଏ କାରଣ ଅଛି, ଯେମିତିକି କ୍ରୋନିକ୍ ଡାଇବେଟିସ୍ ହେଲେ ବି କିଡ଼ନି ହୋଇପାରେ, ପାଣି ଦ୍ୱାରା ବି ହୋଇପାରେ, ବହୁତ ଗୁଡ଼ିଏ କାରଣ ଅଛି, ଏବେ ଯାଏଁ କିଛି ଆମେ କନ୍କ୍ଲୁଜନ୍ରେ ପହଞ୍ଚୁ। ଗାଁ ଗାଁରେ କିଡ଼ନି ରୋଗ କମାଇବା ପାଇଁ କେତେ କ'ଣ ସଚେତନତା, ଲେଠି ସବୁ ଫସର ଫାଟିଯାଇଛି, ଲୋକେ ଆକ୍ରାନ୍ତ ହେଉଛନ୍ତି ଆଉ ଜୀବନ ବି ହାରୁଛନ୍ତି। ଆଗକୁ ଗାଁରେ କିଡ଼ନି ରୋଗ କମାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।